ଏଇ ଯେଉଁ ଆପଣ କହିଲେ ଆମ ସାଧାରଣତଃ ଯେତେବେଳେ ନନଭେଜ୍ ଖାଇଥାଉ ଆମିଷ ଯେଉଁ ଖାଇଥାଉ ଖାଇବା ପରେ ଲୋକମାନେ ଦାନ୍ତରେ ପିନ୍ ସେପ୍ଟିକ୍ ପିନ୍ ଲୁହାର ଯେଉଁ ପିନ୍ ଆସୁଛି କିମ୍ବା କାଠି ୟୁଜ୍ କରନ୍ତି ସାର୍ ଟିକେ କୁହନ୍ତୁ ଦର୍ଶକମାନଙ୍କ ପାଇଁ ଯେ କେମିତି ତାକୁ କରିବେନି ଦାନ୍ତରେ କ'ଣ ୟୁଜ୍ କରିବାର ଅଛି ଏବଂ କେମିତି ଏସବୁଠୁ ଦୂରେଇ ରହିବେ ଏବଂ ଦାନ୍ତ ପ୍ରତି କେତେ ଦେଖନ୍ତୁ ମେନ୍ ଜିନିଷ ହେଉଛି କି ଆମର ଦାନ୍ତଟା ବେସିକଲି ଡିଜାଇନ୍ଡ ନୁହଁ ନନ୍ଭେଜ୍ ପାଇଁ ସ୍ଲାଇସିଂ କରିବା ପାଇଁକା ତ ସେଥିପାଇଁକା ଯେତେବେଳେ ଆମେ ନନ୍ଭେଜ୍ ଖାଉଛୁ ଏମିତି ନାହିଁ କି ଆମେ ନନ୍ଭେଜ୍ ଖାଇପାରିବୁନି ବଟ୍ ଯେବେ ଆମେ ଖାଉଛୁ ଆଇଁଷ ଜିନିଷ ଖାଉଛୁ ସେଇଟା ପ୍ରାୟ ଦୁଇଟା ଦାନ୍ତ ମଝିରେ ୱେଜିଂ ହେଇଯାଏ ପଶିଯାଏ ଫାର୍ଷ୍ଟ ଷ୍ଟେପ୍ ହେଉଛି କି କେବେ ବି ଆପଣ ସେଇଠି କେଞ୍ଚିବେ ନାହିଁ ଟୁଥପିକ୍ ସେପ୍ଟିପିନ୍ କି ନଖ ଏଇଟା କରିବେ ନାହିଁ କାହିଁକି ଫାର୍ଷ୍ଟ ଏସବୁ ଜିନିଷ ଷ୍ଟେରାଇଲ୍ ନଥାଏ ଏଗୁଡ଼ା ଅନହାଇଜେନିକ୍ ଯେଉଁଠି ଆପଣଙ୍କର ବ୍ୟାକ୍ଟେରିଆ ଇଣ୍ଟ୍ରୋଡ୍ୟୁସ୍ କରୁଛି ସେ ଜାଗାକୁ ସେକେଣ୍ଡ ଜିନିଷ ହେଉଛି ଷ୍ଟ୍ରେଟ୍ ଜିନିଷରେ ଆପଣ ଯେବେ କିଞ୍ଚିବେ ତ ଖାଇବାଟା ଅଳ୍ପ କିଛି ବାହାରିବ ବଟ୍ ମ୍ୟାକ୍ସିମମ୍ ଜିନିଷଟା ଆପଣଙ୍କର ଭିତରକୁ ଡିପ୍ ପଳାଇବ ସେ ଡିପ୍ ପଳାଇଲା ପରେ ସେ ଆଉ ବାହାରି ପାରିବ ନାହିଁ ଆଉ ସେ ସାଇଡ୍ ଦାନ୍ତକୁ ପୋକରା କରିବ ଆଉ ଦରଜ ହେଇଯିବ ନର୍ମାଲ ଦାନ୍ତରେ ଆପଣ ଚୋବେଲା ବେଳକୁ ଆପଣଙ୍କୁ କାଟିବ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ଯେବେ କୌଣସି ଜିନିଷ ପଶିଲା ଆଇଁଷ ଜିନିଷ ଫାର୍ଷ୍ଟ ସଫ୍ଟ ବ୍ରିସଲ୍ ବ୍ରଶ୍ରେ ଆପଣ ଧୀରେ ଧୀରେ ତାକୁ ମସାଜ କଲା ଭଳିଆ ବ୍ରଶ୍ କରିବେ ନଖୁସୁମ ପାଣିରେ ଲୁଣ ପକାଇ କୁଳି କରିବେ ଆଉ ଟିକେ ଫିଙ୍ଗର୍ରେ ଆଙ୍ଗୁଳିରେ ଆପଣ ଟିକେ ମସାଜ କରିବେ ତ ସେ ଦ୍ୱାରା ସେ ଧୀରେ ଧୀରେ ଆପଣଙ୍କ ବଡି ହିଁ ତାକୁ ଧୀରେ ଧୀରେ ଇଜେକ୍ଟ କରିଯିବ ଇମିଡ଼ିଏଟ୍ ଗ୍ରାଟିଫିକେସନ୍ ସାଙ୍ଗେ ସାଙ୍ଗେ ମୋତେ ଅଡ଼ୁଆ ଲାଗୁଛି ମୁଁ ଇମିଡ଼ିଏଟ୍ଲି କେଞ୍ଚି ଦିଏ ସେଇଟା ଜମା କରିବେନି ଯଦି ଆପଣ ବଡିକୁ ଆଲାଉ କରିବେ କିଛି ନ କରିକି ବି ତ ଧୀରେ ଧୀରେ ବଡି ଆପଣଙ୍କର ସେଇଟା ବାହାରକୁ ପୁଶ୍ କରିଦେବ ତା ପାଇଁ ମେ ବି ଆପଣଙ୍କୁ 24 ଘଣ୍ଟାରୁ 48 ଘଣ୍ଟା ଲାଗିପାରେ ବଟ୍ ଆପଣଙ୍କ ବଡି ବି ନିଜେ ନିଜେ ଫରେନ୍ ବଡିକୁ ବାହାର କରିଦେବ ଆମେ ଯେଉଁ କେଞ୍ଚି ଦେଉଛୁ ସେଇଟା ହେଉଛି ସବୁଠୁ ୱର୍ଷ୍ଟ ଜିନିଷ ସାର୍ କେଞ୍ଚିବା ଦ୍ୱାରା ସମସ୍ୟା ଥାଏ ମାଢ଼ିର ବି ପ୍ରଭାବ ପଡ଼ିଥାଏ ବେଳେବେଳେ ଦାନ୍ତରେ କେଞ୍ଚୁ କେଞ୍ଚୁ ମାଢ଼ି ଉପରେ ତା'ର ପ୍ରଭାବ ପଡ଼ିଥାଏ ବ୍ଲଡ଼୍ ମଧ୍ୟ ୟେସ୍ ଫାର୍ଷ୍ଟ ଜିନିଷ ଆମେ କ'ଣ କରୁ ଯେବେ ଆମର ମଳା ହେଇଯାଏ କି ଆମର କ୍ୟାଲକୁଲସ୍ ମୁଁ ସେଥିପାଇଁ କହିଲି ଆପଣ ଆସିକି ଡକ୍ଟରକୁ ଦେଖାଇବେ ଆମେ କ'ଣ କରୁ ଜେନେରାଲ ସାଧାରଣ ପବ୍ଲିକ୍ କ'ଣ କରନ୍ତି କି ଆମେ ଜୋର୍ରେ ବ୍ରଶ୍ ମାରିକି ବ୍ରଶ୍ ମାରିବା ଦ୍ୱାରା ଆପଣ ଜାଣନ୍ତୁ ଦାନ୍ତରେ ଆପଣଙ୍କ ଦାନ୍ତ ବି ଅଛି ସଫ୍ଟ ଟିସ୍ୟୁ ବି ଅଛି ସଫ୍ଟ ଟିସ୍ୟୁ ମାନେ ଯେଉଁଟା ମାଢ଼ି ଯେଉଁଟା ଆମେ କହୁ ନର୍ମାଲରେ ମାଢ଼ିକୁ ଆପଣ ଯଦି ଜୋର୍ରେ ବ୍ରଶ୍ କରିବେ ତ ମାଢ଼ି ଇରିଟେଟ୍ ହେଇଯାଏ ଫୁଲିଯାଏ ତାପରେ ତଳକୁ ଖସିଯାଏ ତଳକୁ ଖସିବା ଦ୍ୱାରା ଯେଉଁ ଦୁଇଟା ଦାନ୍ତ ମଧ୍ୟରେ ଯେଉଁ ଗ୍ୟାପ୍ଟା ଅଛି ସେଇଟା ଆଉ ବେଶୀ ହେଇଯାଏ ଆଉ ଅଧିକ ଖାଇବା ପଶେ ତ ରିଗରସ୍ ବ୍ରଶିଂ ଯେଉଁଟା ଆମେ କରୁ ଜୋର୍ରେ ଘଷିକି ବ୍ରଶ୍ କଲା ଭଳିଆ ସେଇଟା ଆମକୁ କରିବା କଥା ନୁହଁ ଆମକୁ ଡେଣ୍ଟିଷ୍ଟକୁ ଦେଖାଇବା କଥା ଆମ ପାଖରେ ଗୋଟେ ସ୍ପେଶାଲ ଇନ୍ଷ୍ଟ୍ରୁମେଣ୍ଟ ରହୁଛି ଯେଉଁଟାକୁ କହନ୍ତି ଅଲ୍ଟ୍ରାସୋନିକ୍ ସ୍କେଲର୍ ସେ ସ୍କେଲର୍ରେ ଯେଉଁ ଷ୍ଟେନ୍ସ ଗୁଡ଼ା ଆଉ ଯେଉଁଟା ଆପଣଙ୍କର ପଥର ଭଳିଆ କ୍ୟାଲକୁଲସ୍ ହେଇଯାଇଥାଏ ଯେଉଁଟା ବାହାରେ ନାହିଁ ତାକୁ ଆମେ ସେ ମେସିନ୍ ମାଧ୍ୟମରେ ବାହାର କରିଦେବୁ ଥରେ ଆମେ ବାହାର କରିଦେଲା ପରେ ଆପଣ ତାପରେ ଆପଣ ଯେମିତି ନର୍ମାଲ ବ୍ରଶିଂ ମେଣ୍ଟେନାନ୍ସ ପ୍ରୋଟୋକଲ୍ ଆମେ ଯେମିତି କହିବୁ ସେଇଟା କରିବା ଦ୍ୱାରା ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ ବଟ୍ ବ୍ରଶ୍ କରିବେନି ଆଉ କିଛିଟା ଟୁଥପେଷ୍ଟ ଯେଉଁଟା ମାର୍କେଟରେ ଆପଣଙ୍କର କମର୍ସିଆଲି ଆଭେଲେବଲ୍ ଅଛି ଯେଉଁଟା କହନ୍ତି କି ଏମିତି ମାରିଦେଲେ ଚିକ୍ ଚିକ୍ ହେଇଯିବ ସେଇଟା କେବେ ୟୁଜ୍ କରନ୍ତିନି କାହିଁକି ସେ ଟୁଥପେଷ୍ଟ ଗୁଡ଼ାରେ ଆପଣଙ୍କର ସ୍ୟାଣ୍ଡ ପେପର୍ ଭଳିଆ ପାର୍ଟିକଲ୍ସ ରହୁଛି ସେ ଦାନ୍ତ ଗୁଡ଼ାକୁ ଘୋରେଇ ଦେବ ଦାନ୍ତ ଲଙ୍ଗ ରନ୍ରେ ଆପଣଙ୍କର ସେନ୍ସିଟିଭ୍ ହେଇଯାଏ ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ୍ ଯାହା ଖବରକାଗଜ ଭିତରେ ହିଁ ପାଇବେ ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା ବ୍ରାଣ୍ଡେଡ୍ ଖାଇବା ତେଲ ପ୍ଲାଷ୍ଟିକ୍ ଝୁଡ଼ି କୁଲା ଟିଫିନ୍ ବକ୍ସ ଗ୍ଲାସ୍ ୱାଟର ବଟଲ ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ ପ୍ଲାଷ୍ଟିକ୍ ଡଷ୍ଟବିନ୍ କୁପନ୍ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ ଓଡ଼ିଶାସ୍ ନମ୍ବର 1 ଆଡଭର୍ଟାଇଜମେଣ୍ଟ ଏଜେନ୍ସି ରେଡିଓ ପାର୍ଟନର 92.5